भगवते वासुदेवाय। ॐ नमो भगवते गुरुदेवाय। वसुदेवासुतं देवं कंसचाणुरमर्दनम्। देवकी परमानन्दं कृष्णं वन्दे जगद्गुरु। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। केवल आम कथा नुह, केवल आपण कथा नुह, आम समस्तंग कथा ये। तुम्हें हरे कृष्ण नाम को भागवत कहुचंदी, केवल मते कही नांदी, केवल आपण मानू कही नांदी, समग्र समाज को कहुचंदी। जे सुनुचंदी तांगु कहुचंदी, जे न सुनुचंदी तांगु कहुचंदी, किंतु किए केमिति जीवनचर्या रे लगौचंदी ता हौची बड़ कथा। जदि आमे आम जीवनचर्या रे जदि तांकु लगेई पारुने, तांको पाखरे भाव लगेई पारुने, तेबे आम जीवन निष्फल। ଭାଗବତ କ'ଣ କହୁଛନ୍ତି ନା, କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଦେଖ ତୁ ଗୃହ ଧର୍ମେ ଥାଇ ସଙ୍ଗତେ ଘେନି ଚାରି ଭାଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଦେଖ ଚାରି ଭାଇଙ୍କୁ ଧରିକି ପ୍ରହଲ୍ଲାଦ କ'ଣ କରୁଛନ୍ତି ନା, କୃଷ୍ଣରେ ସେ କହୁଛନ୍ତି, ଯେଉଁମାନଙ୍କର ମନ କୃଷ୍ଣରେ ସମର୍ପଣ ନାହିଁ, ଯାହାଙ୍କର ଜୀବନ କୃଷ୍ଣଙ୍କର ନାମରେ ନାହିଁ, ତାଙ୍କର ଜୀବନ ହେଉଛି ଅକାରଣ। ସେ ଜୀବନ ଥାଇ କିଛି ଲାଭ ନାହିଁ, କେବଳ ପଶୁ ଭଳି ଖାଇବେ ପିଇବେ ଏବଂ ମୃତ୍ୟୁବରଣ କରିବେ, ତା ସହିତ ଆଉ କିଛି ଜୀବନ ନାହିଁ। କିନ୍ତୁ ପ୍ରହଲ୍ଲାଦ
ପ୍ରହଲ୍ଲାଦ ଦେଖନ୍ତୁ ଅଳ୍ପ ବୟସରୁ ଭଗବାନଙ୍କୁ ଡାକିଲେ, ବଡ଼ ହେଲେ ଭଗବାନଙ୍କୁ ପାଇଲେ, ସ୍ୱଚକ୍ଷୁରେ ଦେଖିଲେ, ପିତାଙ୍କୁ ଅମର କରେଇଲେ। ପିତା କହୁଥିଲେ ହର ହରି ହର କହ, ସେ କହିଲେ ନା ହରି ହରି ହରର ସମନ୍ୱୟ ଭାବନା କଲେ। ଇଏ ହେଉଛି ଜଣେ ଉତ୍ତମ ପୁତ୍ରର କଥା। ଜଣେ ଉତ୍ତମ ପୁତ୍ରର କର୍ତ୍ତବ୍ୟ କ'ଣ ତାକୁ ଦେଖେଇଦେଲେ। ଏବଂ ତାପରେ ଭାଗବତ କହୁଛନ୍ତି ଯେ କୃଷ୍ଣ ନକରେ ସମର୍ପଣ ତାର ଜୀବନ କାରଣ। ଇଏ ଯାହାଙ୍କ ଜୀବନରେ ଦେଖନ୍ତୁ, ଆମେ ପ୍ରହଲ୍ଲାଦଙ୍କ କଥା କହୁଛନ୍ତି, ଲାଦ ଅନୁଲାଦ ସଂଲାଦ ଇଏ ତିନି ଭାଇ ଥିଲେ, ଆମେ କାହିଁକି ତାଙ୍କ କଥା କାହିଁକି ଏତେ କାହିଁ ଆଲୋଚନା କରୁନି? କାହିଁକି ନା ସେ ଜୀବନରେ ଦୁଃଖ ସହିନାହାନ୍ତି, ଭଗବାନଙ୍କ ପାଇଁ ସେ ସମୟ ଭଲ ଭାବରେ ଦେଇନାହାନ୍ତି। ଯେଉଁମାନେ ସମୟ ଦେଇଛନ୍ତି, ଯେଉଁମାନେ ତାଙ୍କ ପାଇଁ ଦୁଃଖ ସହିଛନ୍ତି, ସେମାନେ ଆନନ୍ଦ ଅନୁଭବ କରିବେ ନା। ଆଉ ଆଜି ଭାରତବର୍ଷରେ ଆପଣ ଯେତେ ସ୍ୱାଧୀନତା ସଂଗ୍ରାମୀ କଥା କୁହନ୍ତୁ, ଯେତେ ମହାପୁରୁଷଙ୍କ କଥା କୁହନ୍ତୁ, ଯେତେ ଅବତାରୀଙ୍କ କଥା କୁହନ୍ତୁ, ଯାହାଙ୍କ କଥା କୁହନ୍ତୁ, ତାଙ୍କ ଜୀବନରେ କେତେ ସଂଗ୍ରାମ ଆସିଛି। ଯେଉଁ ଜୀବନରେ ସଂଗ୍ରାମ ନାହିଁ ସେ ଜୀବନରେ କିଛି ନାହିଁ। ତେଣୁକରି ଆଗ ଜୀବନର ସଂଗ୍ରାମ ଦରକାର। ଯେଉଁ ଜୀବନର ସଂଗ୍ରାମ ରହିଛି ସେ ଜୀବନରେ ସେଇ ଭାବଗ୍ରାହୀ ହିଁ ଥାନ୍ତି। ତେଣୁ କହୁଛନ୍ତି କୃଷ୍ଣ ନକରେ ସମର୍ପଣ ତାର ଜୀବନ କାରଣ। ଇଏ ଜୀବନ ଆସିଛି, ଯିବ, ଆଉଥିବ, ଯାଉଥିବ, ଆସୁଛି, ଯାଉଛି, ବାରଣ ନହୁଛି, ଇଏ ବାରମ୍ବାର ଆସିବ। ଏ ଜୀବନ ଜନ୍ମ ଜନ୍ମାନ୍ତର ପାଇଁ ତୁମକୁ ପୂର୍ବରୁ ତୁମେ ଜନ୍ମ ହୋଇଥିଲ, ପୁଣି ପରବର୍ତ୍ତୀ ଜନ୍ମରେ ପୁଣି ଜନ୍ମ ହେବ। ଆପଣମାନେ ଦେଖିବେ ଅନେକ ଜାଗାରେ ବସିଥିବେ କିମ୍ବା ଅନେକ ଜାଗାକୁ ଯାଉଥିବେ, ଆପଣଙ୍କୁ ଏମିତି ଉପଲବ୍ଧି ହେଉଥିବ, ସତରେ ଏ ଜାଗାକୁ ମୁଁ ଆସିଥିଲି କି, ଏଇ ଜାଗାରେ ମୋର କିଛି ସମ୍ପର୍କ ରହିଛି। ଆପଣ ଭଲ ଭାବରେ ନିରୀକ୍ଷଣ କରନ୍ତୁ, ଆପଣ ବି ଅନୁଭବ କରୁଛନ୍ତି, ଆପଣମାନେ ବି ସ୍ୱପ୍ନ ଦେଖନ୍ତି, ଏମିତି ଏମିତି ସ୍ୱପ୍ନ ଦେଖୁଥିବେ, ଆଖି ମୁଜିକି ଶୋଇଛନ୍ତି। ଆପଣ ଶୋଇଛନ୍ତି ଆଖି ମୁଜିକି, କିନ୍ତୁ ଆପଣ ସ୍ୱପ୍ନରେ ଚିତ୍ର ଦେଖୁଛନ୍ତି। ଯଦି ଆଖି ଯଦି ଚିତ୍ର ଦେଖେ, ତାହେଲେ ପୁଣି ଏ ମନ କେମିତି ଚିତ୍ର ଦେଖୁଛି? ପୁଣି କୁହାଯାଏ କେବଳ ଆମର ଆଖି ଅଛି ବୋଲି ତାହା ନୁହଁ, ଯେଉଁମାନଙ୍କର ଆଖି ନାହିଁ ସେମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ସମସ୍ତେ ଦେଖିପାରନ୍ତି। ଏବଂ ଜୀବନରେ ତୁମେ କିଭଳି ସ୍ୱପ୍ନ ଦେଖୁଛ ଏଇଟା ମଧ୍ୟ ଗୁରୁତ୍ୱ ରହିଛି। ଇଏ ଜୀବନ ଅକାରଣ ଯଦି କୃଷ୍ଣଙ୍କର ଚରଣାର ବିନ୍ଦରେ ତାଙ୍କରି ପଦ ପଦ୍ମରେ ଯଦି ତୁମେ ମନ ନୟ ଦେଇଛ, ଜନ୍ମ ଜନ୍ମାନ୍ତର ପାଇଁ ଆସୁଛ, ସଜ୍ଜନ ସତ କଥା। କାହିଁକି ଇଏ ଧ୍ରୁବ ପ୍ରହଲ୍ଲାଦ ଇଏ ଅଳ୍ପ ବୟସରେ ରାଜ୍ୟ ବିହୁନେ ବନବାସେ ଯେତେ ଭ୍ରମିଲୁ ନାନା ଦେଶେ, ଇଏ ରାଜ୍ୟ ବିନା ଇଏ ବର୍ତ୍ତମାନ ବନବାସରେ ଭ୍ରମଣ କରିବେ। କାହିଁକି ବନବାସରେ ଭ୍ରମଣ କରିବେ ନା ତାଙ୍କ ପାଖକୁ, କା ପାଖକୁ ନା ପ୍ରହ୍ଲାଦଙ୍କ ପାଖକୁ ନିଜେ ସ୍ୱୟଂ ଇନ୍ଦ୍ରଦେବ ଆସିଲେ, ଛଦ୍ମ ବେଶ ବ୍ରାହ୍ମଣ ବେଶ ଧାରଣ କରିକି। କାହିଁକି ଆସିଲେ ନା ଜାଣିଲେ ଯେ ଇଆର ବୈରାଗ୍ୟ ହେବାର ସମୟ ଆସିଲା। ଇଏ ଘର ଭିତରେ ଯେଉଁ ଶାଳଗ୍ରାମ ଟିକେ ଅଛି, ମାନେ ଶିଳାଟିଏ ଅଛି, ଇଏ ଶିଳାକୁ ମୋତେ ନେବା ପାଇଁ ପଡ଼ିବ। ନିଜେ ଭଗବାନ ସ୍ୱୟଂ ଜଡ଼ ଅବସ୍ଥାରେ ରହିଛନ୍ତି, ଯିଏକି ଶିଳା ଭାବରେ ରହିଛନ୍ତି ତାଙ୍କୁ ମୋତେ ନେବା ପାଇଁ ପଡ଼ିବ। ଇନ୍ଦ୍ର କ'ଣ କଲେ ନା ଛଦ୍ମବେଶରେ ଆସିଲେ। ଭାଗବତ କ'ଣ କହୁଛନ୍ତି ନା କର୍ମେ ଭଜନ୍ତି ତାର ପଥ ଏ ଭାବେ ନିଗ ମିଶମତ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ଭୂମି ବାରମ୍ବାର ରହିଛି, ଏ ଭୂମି ଥିଲା, ଏ ଭୂମି ନୁହେଁ, ଏ ଭୂମି ଆଗରୁ ଥିଲା, ମୋ ବାପା ପୂର୍ବରୁ ଥିଲା, ତାଙ୍କ ବାପା ପୂର୍ବରୁ ଥିଲା, ତାଙ୍କ ଜେଜେବାପା ତାଙ୍କ ପୂର୍ବରୁ ଥିଲା, ଇଏ ରହିଛନ୍ତି। କିନ୍ତୁ କିଏ ରହେ ନାହିଁ, ରହେ ନାହିଁ ଏ ଶରୀର, ବାରମ୍ବାର ସରିଯାଏ। ତେଣୁ ପ୍ରିୟ ସଜ୍ଜନ ଗୋଟେ ଛୋଟିଆ କଥା କହିବି, ଜଣେ ଜମିଦାର ଥିଲେ, ଜମିଦାରଙ୍କ ପାଖରେ ଅନେକ ସମ୍ପତ୍ତି, ଜମିଦାର ଯେହେତୁ ସେତେବେଳେ ଯାହା ଥିଲା, ଜମିଦାରଙ୍କର ଚାରିଟି ପତ୍ନୀ ଥିଲେ, ଜମିଦାରଙ୍କ ଯେତେବେଳେ ଚାରିଟି ପତ୍ନୀ ଥିଲେ, ଗୋଟେ ପରେ ଗୋଟେ ପତ୍ନୀ, ଗୋଟେ ପରେ ଗୋଟେ ପତ୍ନୀ, ଚାରିଟି ପତ୍ନୀ, କିନ୍ତୁ ସାନ ପତ୍ନୀକୁ ବହୁତ ଭଲ ପାଉଥିଲେ। ଆଉ ଭଲ ପାଇବାର କାରଣ ଥିଲା କ'ଣ ନା ସାନ ପତ୍ନୀଟି ବୟସ ଅଳ୍ପ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ତେଣୁକରି ତାଙ୍କ ପାଖରେ ଜମିଦାରଙ୍କର ମନ ସବୁବେଳେ ସାନ ପତ୍ନୀଙ୍କ ପାଖରେ ଥାଏ। ଜମିଦାର ବଡ଼ ଆନନ୍ଦରେ ଥାଆନ୍ତି, ହଁ ତାଙ୍କର ଯେତେବେଳେ ମନ ହୁଏ
ସିଏ ଯେତେବେଳେ ଯେକୌଣସି କାମ କରନ୍ତି ସବୁଠି ଯେଉଁଠି ବି ଯାଆନ୍ତି ସାନ ପତ୍ନୀକି ନେଇଯାଆନ୍ତି। ଦିନ ପରେ ଦିନ ଗଡ଼ିଯାଏ, ଇଏ ତ ସମୟ ତ କାହାକୁ ଅପେକ୍ଷା କରେନି, ସମୟ ସମସ୍ତଙ୍କ ସହିତ ଚାଲିଥାଏ। ତେଣୁକରି ସେଇଥିପାଇଁ ତ ଭାଗବତ କହୁଛନ୍ତି ନା, ଜ୍ଞାନୀର ଏମ ତ ଲକ୍ଷଣ ଯେ ପଥେ ଯିବ ତାହା ଶୁଣ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ଇଏ ଜ୍ଞାନୀ, ଯେଉଁମାନେ ଜ୍ଞାନୀ ସେମାନେ କ'ଣ କରିବେ ନା, ସେମାନେ ବୁଦ୍ଧି ବିଚାର କରିବେ। ଜ୍ଞାନୀମାନେ କ'ଣ କେବଳ ବହୁତ ପାଠ ପଢ଼ିଦେଲେ ଜ୍ଞାନୀ ହେଇଗଲେ? ଆରେ ଭୀମ ଭୋଇ ଆପଣ ଦେଖନ୍ତୁ କ'ଣ କ'ଣ ଲେଖିଛନ୍ତି, କି କି ପଦର ଲେଖିଛନ୍ତି। ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଅରୂପାନନ୍ଦଙ୍କୁ ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ଆଉ ପୁଣି ଗୋଟେ ଏମିତିଆ କଥା ହେଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଗୋପବନ୍ଧୁ ଲେଖିଦେଲେ। ସେମାନେ କେତେ କେତେ ପାଠ ପଢ଼ିଥିଲେ କି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଲେଖିଦେଲେ ଭୀମ ଭୋଇ, ଯାହାଙ୍କର ଲେଖା ଯାଇକି ମାନେ ଅନ୍ତର୍ଜାତୀୟ ସ୍ତରରେ ଯାଇକି ପହଞ୍ଚି। କେଉଁଠି ଇଏ ପଲ୍ଲୀରେ ଜନ୍ମ ହେଇଛନ୍ତି, କନ୍ଧ ପରିବାରରେ ଅନ୍ଧରେ ଏଇ ବଣ ଘେରା ପାହାଡ଼ ଭିତରେ ଜନ୍ମ ହେଇଥିଲେ, ସିଏ କ'ଣ ସିଏ ଥିଲେ ଏତେ ବଡ଼ ଜ୍ଞାନୀ ଥିଲେ? ପୁଣି ଜ୍ଞାନୀ ବୋଲି ତାଙ୍କୁ କାହିଁକି ଗଣାଯାଉଛି ନା, ତାଙ୍କ ଭିତରେ ତାଙ୍କ ମନ ଭିତରେ ସେଇ ଜ୍ଞାନ ଉଦ୍ରେକ ହେଇଥିଲା, ଯେଉଁ ଜ୍ଞାନକୁ ଆଧାର କରି ଏ ଜୀବନକୁ ସେ ସମର୍ପଣ କରୁଥିଲେ, ଏ ଜୀବନକୁ ସେ ଆଗକୁ ନେଇଥିଲେ, ଏ ଜୀବନକୁ ସେ ପ୍ରଭୁଙ୍କ ପାଦାର ବିନ୍ଦୁରେ ଚିତ୍ତ ଲଗେଇଥିଲେ। ଅନ୍ଧକି ମଧ୍ୟ ଦେଖିଯାଇଥିଲେ ଯେ ତମେ ଆଖି ଥାଇ ମଧ୍ୟ ଯାହା ନ କରିପାରୁଛ, ମୁଁ ଅନ୍ଧ ହେଇ ମଧ୍ୟ ତାହା କରିପାରୁଛି, ଅନ୍ଧ ହେଇ ମଧ୍ୟ ମୁଁ ତାଙ୍କର ଦର୍ଶନ କରିପାରୁଛି, ସେ ଏ ସମାଜ ପାଇଁ ବିଶ୍ୱ ଚରାଚର ପାଇଁ ଯାହା ଆବଶ୍ୟକତାକୁ ଦେଇପାରୁଛି। ଏଇ ଜ୍ଞାନୀ ନା ଆଉ ଏଇ ଜମିଦାର ଜଣଙ୍କ କଲେ, ଚାରିଟି ପତ୍ନୀ ତାଙ୍କର ଅଛନ୍ତି, ଚାରିଟି ପତ୍ନୀ ଭିତରେ ସାନ ପତ୍ନୀ ଅଳ୍ପ ବୟସ, ବହୁତ ଭଲ ପାଉଥାନ୍ତି, ବହୁତ ତାଙ୍କ ପାଖରେ ତାଙ୍କର ମନ ବହୁତ ଥାଏ, ଭଲ ଭଲ କଥା ସାନ ପତ୍ନୀ କୁହନ୍ତି, ମଣିଷ ଯାକୁ ଅଧିକ ଭଲ ପାଏ ତାକୁ ବହୁତ ଭଲ ଭଲ କଥା କହେ, ହଁ ସାନ ପତ୍ନୀକୁ ସେ ବହୁତ ଭଲ ପାଇଲେ। ଦିନକର କଥା କ'ଣ ହେଇଛି, ଜମିଦାରଙ୍କୁ ରୋଗ ହେଇଗଲା। ଜମିଦାରଙ୍କୁ ଯେତେବେଳେ ରୋଗ ହେଇଗଲା, ବହୁତ ଚିନ୍ତା କଲେ, କହିଲେ କ'ଣ କରିବି, ଦେହ ଅସୁସ୍ଥ ହେଲାଣି, କହିଲେ ସାଙ୍ଗେ ସାଙ୍ଗେ ଦେହ ଅସୁସ୍ଥ ହେଇଗଲା, ଯେତେବେଳେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା, ତାଙ୍କୁ ମେଡ଼ିକାଲ ନେଇଗଲେ, ଜମିଦାରଙ୍କୁ ମେଡ଼ିକାଲ ନିଆଗଲା, ମେଡ଼ିକାଲରେ ଯାଇକି ପହଞ୍ଚିଗଲେ, ମେଡ଼ିକାଲ କହିଲେ କ'ଣ ହେଇଛି, ପଚାରିଲେ ତେଳେ କହିଲେ ତାଙ୍କୁ ଜମିଦାରଙ୍କୁ କ୍ୟାନ୍ସର ହେଇଛି। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଯାହା ଧନ ସମ୍ପତ୍ତି ଥିଲା ଖର୍ଚ୍ଚ ଚାଲିଲା, ଖର୍ଚ୍ଚ ପରେ ଖର୍ଚ୍ଚ ଚାଲିଲା। ଡକ୍ଟର କହିଲେ ଦେଖ, ରାତି ପାଇଲେ କାଲି, ଆସନ୍ତା କାଲି ତୁମେ ମୃତ୍ୟୁବରଣ କରିବ, ତୁମର କ'ଣ ଶେଷ ଇଚ୍ଛା ଅଛି ତୁମେ ପୂରଣ କରିଦିଅ, ଆଉ ରାତି ପାଇଲେ ତୁମେ ଆଉ ବଞ୍ଚିପାରିବ ନାହିଁ, ଏକଥା ତୁମେ ଭଲ ଭାବରେ ଜାଣିଥାଅ, ଆଉ ତୁମକୁ କ୍ୟାନ୍ସର ହେଇଛି, ଆମେ ତୁମକୁ କହୁନଥିଲୁ ଭଲ ଭାବରେ, କାହିଁକି କହୁନଥିଲୁ ନା, ଆମେ ଦେଖୁଥିଲୁ କାଳେ ତୁମେ ବଞ୍ଚିଯିବ, ଭୟ କରିବ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପହଞ୍ଚିଗଲୁଣି, ଆଉ ତ ଆପଣ କାଲି ସୁଦ୍ଧା ବଞ୍ଚିବିନି, ତେଣୁକରି ଆପଣଙ୍କୁ ଆମେ କହିବାକୁ ବାଧ୍ୟ ହେଲୁ। ଜମିଦାର ଚିନ୍ତା କଲା, କଲାହା ସଂସାର ତ ଯିଏ ଆସିଛନ୍ତି ଦିନେ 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 ଯିବାକୁ ପଡ଼ିବ, ଦେଖୁ ସାଙ୍ଗେ ସାଙ୍ଗେ ବୈରାଗ୍ୟ ଆସି ପହଞ୍ଚିଗଲା, ମୁଁ ଦେଖେ ମୁଁ ତ ଚାରି ଚାରିଟା ବାହା ହେଇଛି ନା, ତେଣୁକରି ମୁଁ ମୋ ପତ୍ନୀମାନଙ୍କୁ କହିବି, କମସେ କମ ଏଇ ଯେଉଁ ଦୁଃଖ ସମୟଟା ଆସିଛି, କମସେ କମ ମୋତେ ଦେଖି ସାଥ ଦେବିନି କି? କାହାକୁ ଅଧିକ ରାଖିବେ ଆପଣ ଚିନ୍ତା କରନ୍ତୁ, ଯେଉଁ ପତ୍ନୀଙ୍କୁ ଅଧିକ ଭଲ ପାଏ, ସାନ ପତ୍ନୀ ଅଳ୍ପ ବୟସ ଦେଖିବା ପାଇଁ ସୁନ୍ଦର, ସାନ ପତ୍ନୀଙ୍କୁ ଡାକିଦେଲେ, ସାନ ପତ୍ନୀ ଆସିକି ପହଞ୍ଚିଗଲେ, କହିଲେ ହେଇଟି ଶୁଣୁଛ ନା, କହିଲେ କ'ଣ ହେଇଛି କହୁନ ନା, ତମେ ଜାଣିଥିବ ଶୁଣିଥିବ ମୋତେ କ୍ୟାନ୍ସର ହେଇଛି, କହିଲେ ହଁ ମୁଁ ଜାଣିଛି ଶୁଣିଛି କ୍ୟାନ୍ସର ହେଇଛି, ଆଉ ମୁଁ ତ ଦେଖିବୁ ତ ମୁଁ ଚାଲିଯିବି, ରାତି ପାଇଲେ ମୁଁ ଚାଲିଯିବି, ଆଉ ତମେ କ'ଣ ମୋ ସାଥ ଦେବନି, ତମେ ମୋ ସହିତ କ'ଣ ସହଯୋଗ କରିବନି? ସାନପତି କହିଲେ ହଁ ତମେ ଚାଲିଗଲେ ମୁଁ ଆଉ କେଉଁଠି ବାହା ହେଇଯିବି, ମୋର ବୟସ କ'ଣ, ମୁଁ ଆଉ କେଉଁଠି ବାହା ହେବି ନା, ମୁଁ ତମ ପାଇଁ ଅପେକ୍ଷା କରିବି। ସାନପତ୍ନୀ ଜଣକ ଚାଲିଗଲା, କହିଲା ଆହା ହା, ମୁଁ ଯାହାକୁ ଏତେ ଭଲ ପାଉଥିଲି, ଯାହା ପାଇଁ ଏତେ ଅଳଙ୍କାର କରିଥିଲି, ଯାହା ପାଇଁ ଏତେ କଥା ମୁଁ ଚିନ୍ତା କରିଥିଲି, ଯାହାକୁ ଏତେ ସୁନ୍ଦର ସୁନ୍ଦର କଥା କହୁଥିଲି, ସିଏ ଆଜି ମୋତେ କହୁଛି ଏଇ କଥା। ଦ୍ୱିତୀୟ ପତ୍ନୀକି ଡାକିଲା, ଦ୍ୱିତୀୟ ପତ୍ନୀ ଆସିକି ପହଞ୍ଚିଗଲା, ତାଙ୍କୁ ପଚାରିଲା, କହିଲା ଦେଖୁଛ ନା, ରାତି ପାଇଲେ ମୁଁ ଚାଲିଯିବି,
ମୋତେ ତୁମେ କ'ଣ ସାଥ ଦେବନି? ତାହେଲେ ହଁ, ମୁଁ ତୁମକୁ ସାଥ ଦେବି ଯେ, କିନ୍ତୁ ଘର ଏରୁଣ୍ଡୁ ବନ୍ଧ ପର୍ଯ୍ୟନ୍ତ, ତାପରେ ଆଉ ମୁଁ କେମିତି ତୁମ ସାଙ୍ଗରେ ଯିବି? କହିଲା, ଆହା, ମୋର ମୃତ୍ୟୁ ଘଟିବ କିନ୍ତୁ ମୋର ଦ୍ୱିତୀୟ ପତ୍ନୀ କହୁଛି ମୁଁ ଏରୁଣ୍ଡୁ ବନ୍ଧ ପର୍ଯ୍ୟନ୍ତ ଯିବି। ତୃତୀୟ ପତ୍ନୀଙ୍କୁ ଖୋଜିଲା, ତୃତୀୟ ପତ୍ନୀ ଆସିଲା, କାରଣ ରାତି ପାହିଲେ ତାର ମୃତ୍ୟୁ ଘଟିବ, ପତ୍ନୀମାନଙ୍କୁ ଦେଖା କରୁଛି, ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସମୟ, ଇଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଅଳ୍ପ ସମୟରେ ସେ ଜୀବନର ଶେଷ ସନ୍ଧ୍ୟା ଭିତରେ ସେ ଆଜି ଚେଷ୍ଟା କରୁଛି ମୋ ଜୀବନରେ ପ୍ରକୃତର ସାଥୀ ଯାହାକୁ ବାଛିଥିଲି, ଯାହା ପାଇଁ ମୁଁ ସମୟ ଦେଇଥିଲି, ଯାହା ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି, ଯାହା ପାଇଁ ଧନ ସମ୍ପତ୍ତି ରଖୁଥିଲି, ଯାହାଙ୍କ ପାଇଁ ମୁଁ ଅଳଙ୍କାର ଆଣୁଥିଲି, ତାଙ୍କୁ ଟିକେ ଟିକେ ପଚାରେ। ତାଙ୍କୁ ପଚାରିଲା, କହିଲା, ହେଇ ଦେଖୁଛୁ ନା, ତମେ ମୋର ତୃତୀୟ ନମ୍ବର ମୁଁ ଭଲ ନ ପାଇଲେ କ'ଣ ହେଲା, ଅଳ୍ପ ଅଳ୍ପ ଭଲ ପାଉଥିଲି, ତମେ କେତେ ବାଟ ପର୍ଯ୍ୟନ୍ତ ଯିବ, ତମେ ମୋତେ କିଭଳି ସହଯୋଗ କରିବ ଟିକେ ମୋତେ କହିଲ। କହିଲା, କି କଥା କହୁଛ, ମୁଁ ତୁମକୁ ସହଯୋଗ କରିବିନି, ମଶାଣି ପର୍ଯ୍ୟନ୍ତ ଯିବି, ତା ପର୍ଯ୍ୟନ୍ତ ଯିବା ପରେ ମୋର ଆଉ ଗତି ନାହିଁ, କି ଆଉ ତା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆଉ ମୋର କିଛି ବାଟ ନାହିଁ। ମୋ ପଚାରିଦେଲା, ତୃତୀୟ ପତ୍ନୀକୁ ପଚାରିଦେଲା, କହିଲା, ଆହା, ମୁଁ କେତେ ପରିଶ୍ରମ କରିଥିଲି, ଏ ପତ୍ନୀ ମଧ୍ୟ ମୋତେ କହୁ ସେ ମଶାଣି ପର୍ଯ୍ୟନ୍ତ ଯିବ। ଚତୁର୍ଥ ପତ୍ନୀକୁ ପଚାରିଦେଲା, ଯେଉଁ ପତ୍ନୀକୁ ସେ ଦିନେ ମାତ୍ର ପଚାରେ ନାହିଁ, ଚତୁର୍ଥ ପତ୍ନୀ ପାଖରେ ପହଞ୍ଚିଗଲା, ଦିନେ ପଚାରେ ନାହିଁ, ଦିନେ ତା କଥା ଭାବେ ନାହିଁ, ତା ପାଖରେ ପହଞ୍ଚିଲା, ତା ପାଖରେ ପହଞ୍ଚିଲା, ସିଏ ମଧ୍ୟ କହିଲା, କହିଲା, କ'ଣ ହେଇଛି, ତମେ କ'ଣ ପାଇଁ ଆସିଛ? ଭାବୁଛ ମୁଁ ଏ ପ୍ରଶ୍ନ ପଚାରିବି? ତୁମକୁ ଏ ପ୍ରଶ୍ନ ପଚାରିବିନି, ମୁଁ ଜାଣିଛି ତୁମକୁ କ୍ୟାନ୍ସର ହେଇଛି, ମୁଁ ଜାଣି ତୁମେ ରାତି ପାହିଲେ ମରିଯିବ, ତୁମେ ଭାବୁଛ ଯେ ମୁଁ ତୁମ ସହିତ ସାଥ ଦେବି କି ନାହିଁ? ତୁମକୁ ମୁଁ ସାଥ ଦେବି ମାନେ ଦେବି, ତୁମକୁ ଏ ଜନ୍ମରେ ନୁହଁ, ତୁମକୁ ସମସ୍ତେ କିଏ କହିଲା ଦୁଆର ମୁହଁ ପର୍ଯ୍ୟନ୍ତ, କିଏ କହୁଛି ତୁମକୁ ସାଥ ଦେବ ମଶାଣି ପର୍ଯ୍ୟନ୍ତ, କିନ୍ତୁ ମୁଁ ତୁମକୁ ସାଥ ଦେବି ଏ ଜନ୍ମ ପାଇଁ, ଆର ଜନ୍ମ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ। ପ୍ରିୟ ସଜ୍ଜନ, ଏ ଯେଉଁ ପ୍ରଥମ ପତ୍ନୀକୁ ବହୁତ ଭଲ ପାଉଥିଲା, କ୍ଷଣ ମାତ୍ରେ ଛାଡ଼ୁନଥିଲା, ସେ ପତ୍ନୀ କିଏ ନା, ସେ ପତ୍ନୀ ହେଉଛି ଅର୍ଥ। ଇଏ ଅର୍ଥ ତମେ ଚାଲିଗଲା ପରେ ସେ ଆଉ ଜଣଙ୍କ ପାଖକୁ ଚାଲିଯିବ, ସେ ତମ ପାଖରେ ରହିବନି, ତମର ମୃତ୍ୟୁ ହେଇଗଲା ପରେ ସେ ଆଉ ହାତ କାହା ହାତକୁ ଚାଲିଯିବ, ତମ ପୁଅ ହାତକୁ ହେଇପାରେ କିମ୍ବା ତମ ଝିଅ ହାତକୁ ହେଇପାରେ, କାହାକୁ ଚାଲିଯିବ? ଦ୍ୱିତୀୟ ପତ୍ନୀ କିଏ ନା, ତମର ଅର୍ଦ୍ଧାଙ୍ଗିନୀ ମାନେ ପତ୍ନୀ, ସିଏ ଦୁଆର ବନ୍ଧ ପର୍ଯ୍ୟନ୍ତ ଯେହେତୁ ଆଗକୁ ସେ ଯାଇପାରିବ ନାହିଁ। ତୃତୀୟ ପତ୍ନୀ ସିଏ କିଏ ନା, ବନ୍ଧୁ ବାନ୍ଧବ ଯାହାଙ୍କୁ ଅଳ୍ପ ଅଳ୍ପ ଭଲ ପାଆନ୍ତି, ବନ୍ଧୁ ବାନ୍ଧବ କେତେ ଯିବେ, ମଶାଣି ପର୍ଯ୍ୟନ୍ତ ଯିବେ, ପୁଣି ଡେରି ହେଲା ପର୍ଯ୍ୟନ୍ତ ଭାବିବେ, ଆରେ ଗାଁରେ ଘଣ୍ଟା ଘଣ୍ଟା ବାଜିବନି, ଡେରି ହେଇଯିଗଲାଣି, ତାକୁ ପୋଡ଼ି ପୁଡ଼ା ଦିଅ, କେମିତି କ'ଣ ସାରିଦିଅ, କାମ ସାରିଗଲେ ସହିଲେ ଆମେ ପୁଣି ଘର ବାଡ଼ି ଯିବୁ ନା, ଆମର ଘର ସଂସାର କଥା ଅଛି ନା, ଇଏ ବନ୍ଧୁ ବାନ୍ଧବ କହିବେ। ଚତୁର୍ଥ କିଏ, ଚତୁର୍ଥ ହେଉଛି ଧର୍ମ। ଜୀବନରେ ଯେଉଁ ଟିକକ ଧର୍ମ ଅର୍ଜନ କରିଛ, ସେ ଧର୍ମ ହେଉଛନ୍ତି ଗୁରୁ, ଯିଏ ତୁମ ଜନ୍ମ ଜନ୍ମାନ୍ତର ପାଇଁ ଥିବେ, ତୁମେ ଦିନେ ପଚାରି ନାହଁ, ତୁମେ ତାଙ୍କ ପାଇଁ ସମୟ ଦେଇନାହ, ଯେଉଁ ଧର୍ମ ପାଇଁ, ସେଇ ଧର୍ମ ତୁମ ସହିତ ଥିବ, ତୁମ ସହିତ ଥିବ ଏବଂ ତୁମ ସହିତ ଜନ୍ମ ଜନ୍ମାନ୍ତର ପାଇଁ ରହିଥିବ ଏବଂ ତୁମକୁ ଏପାରିରୁ ସେପାରିକୁ ପାରି କରିବା ପାଇଁ ଶତପ୍ରଚେଷ୍ଟା ଜାରି କରିବ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ କେଉଁଥିରେ ସମୟ ଦେଉଛନ୍ତି, ସମୟକୁ କିଭଳି ସଦୁପଯୋଗ କରୁଛନ୍ତି ଏବଂ ସମୟକୁ ତୁମେ କିଭଳି ବ୍ୟବହାର କରୁଛ? ପ୍ରିୟ ସଜ୍ଜନ, ଏ ଚାରି ପତ୍ନୀ ଆପଣଙ୍କ ପାଖରେ ମଧ୍ୟ ଅଛନ୍ତି, ଏ ଚାରି ପତ୍ନୀଙ୍କୁ ଆପଣ ମଧ୍ୟ ଭଲ ପାଉଛନ୍ତି, ଆପଣ କେଉଁ ପତ୍ନୀଙ୍କୁ ଅଧିକ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ, ଯେଉଁ ପତ୍ନୀକୁ ଆପଣ ଭଲ ପାଉଥିବେ ଚେଷ୍ଟା କରନ୍ତୁ ଏବେଠାରୁ ସେହି ପତ୍ନୀଙ୍କୁ ଭଲ ପାଇବା ପାଇଁ, ଯେଉଁ ପତ୍ନୀଙ୍କୁ ଆପଣମାନେ ଦିନେ ପଚାରନ୍ତି ନାହିଁ ସେହି ପତ୍ନୀକୁ ଭଲ ପାଆନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ସେମାନେ ତ ସେହି ପତ୍ନୀକୁ, ଯେଉଁ ଚତୁର୍ଥ ପତ୍ନୀକୁ ଯେଉଁ ଜମିଦାର ପଚାରେନି, ଆପଣମାନେ ସେହି ପତ୍ନୀକୁ ବାରମ୍ବାର ପଚାରୁଛନ୍ତି, କାହିଁକିନା ଆପଣ ପ୍ରତିଦିନ ସକାଳେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଆଉ ଆମେ ଭାବରେ ଭାଗବତରେ ଆମେ କ'ଣ ଜାଣିଛେ, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା, ଭଜମନ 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 ଭଜୁ ଥାରେ ଭାଗବତ କଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା। ଇଏ ତୁଣ୍ଡରେ ଗାଓ,
ତୁମକୁ ସମୟ ହେଉଛି, ଯଦି ସମୟ ହେଉଛି ତୁଣ୍ଡରେ ଗାଅ ଏବଂ ମୁଣ୍ଡରେ ବଳ। କ'ଣ ମୁଣ୍ଡରେ ବଳିବ? ନା ଆଶୀର୍ବାଦ। ଇଏ ଜୀବନରେ ଆଶୀର୍ବାଦ କେଉଁଠି ମିଳିବ? ଜୀବନରେ ସେହି କାର୍ଯ୍ୟ କର, ଏହି ପରୋପକାର କର। ତୁମେ ତାହାଠୁ ସେଠୁ ଧର୍ମ ଅର୍ଜନ କରିବ, ଅସହାୟ ଲୋକକୁ ସହଯୋଗ କର। ଜଣେ ମେଡିକାଲରେ ପଡ଼ିଯାଇଛି, ଅସହଯୋଗରେ ପଡ଼ିଯାଇ ତୁମେ ସହଯୋଗ କର। ତୁମେ ଭାବନା ସିଏ ମୋତେ ପଚାରିଲାନି, ଏ ତୁମକୁ ସିଏ ନ ପଚାରୁ, ଯେତିକି ପାରୁଛ ତ କରିଯାଅ। ଜୀବନରେ ଏ ଶକ୍ତି ଏ ସାମର୍ଥ୍ୟ କାହିଁକି ନା, ଏ ଶରୀର କାହିଁକି ପାଇଁ କାହିଁକି ଆପଣ ପାଇଛନ୍ତି? ମନୁଷ୍ୟ ଶରୀର ନୁହେଁ ଭୋଗ ବିଳାସ ବୁହି, ମନୁଷ୍ୟ ଶରୀର ହେଉଛି ହରି ଭଜନ ପାଇଁ। କ'ଣ ନା, ଇଏ ମନୁଷ୍ୟ ଶରୀର ହେଉଛି ହରି ଭଜନ ପାଇଁ। ଇଏ ହରି ଭଜନ କେତେବେଳେ ସଫଳ ହେବ? ଯେତେବେଳେ ପ୍ରଭୁଙ୍କର ନାମ ଗାଉଥିବା, ଧନ ପରିଶ୍ରମ କରି ଧନ ଅର୍ଜନ କରୁଥିବା, ସେହି ଅର୍ଜନକୁ ଧନକୁ କ'ଣ କରିବା? ଧନ ଅର୍ଜନେ ଧର୍ମ କରି, ଧନକୁ ଧର୍ମରେ ମାନେ ପରୋପକାରରେ ଲଗାଇବା। ତାପରେ ଚତୁର୍ଥ କଥାକୁ ଆମେ ମନେ ରଖିବା, ସେହି ଧର୍ମର କଥାକୁ ଆମେ ଆଦରି ନେଇଯିବା। ତେଣୁ ଯେତେବେଳେ ଆଜି ପ୍ରହ୍ଲାଦ ସେ ଧର୍ମକୁ ଛାଡ଼ିନାହାନ୍ତି, ଆମେ ଯେଉଁ ଧର୍ମକୁ ପଚାରୁନାହିଁ ଅଳ୍ପ ସମୟ, ସେଇ ଧର୍ମକୁ ସେ ଛାଡ଼ିନାହାନ୍ତି। ରାଜା ହେଇଛନ୍ତି, ସୁଶାସନ କରିଛନ୍ତି, ସେ ରାଜ୍ୟ ସତ୍ୟଯୁଗରେ ଯେମିତି ରାଜ୍ୟ ଚାଲୁଥିଲା, ସତ୍ୟଯୁଗରେ ସତ୍ୟଯୁଗ ଭଳି ପୁରା ପ୍ରତିବାହିତ ହେଉଥିଲା। ସେତେବେଳେ ସତ୍ୟଯୁଗରେ ଧୀରେ ଧୀରେ ସରି ଆସୁଥିଲା, କିନ୍ତୁ ସତ୍ୟଯୁଗ ତାଙ୍କ ବେଳେ ହିଁ ବାସ୍ତବରେ ଅନୁଭବ ହେଉଥିଲା। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା ନା, ତାପରେ ଯେତେବେଳେ ଇନ୍ଦ୍ର ଆସି ଛଦ୍ମବେଶରେ ପହଞ୍ଚିଗଲେ, ମାଗିଛନ୍ତି ଦେହେ ଭିକ୍ଷାଂ ଦେହି। ସକାଳୁ ସକାଳୁ ବ୍ରାହ୍ମଣ ଆସି ଯେତେବେଳେ ପହଞ୍ଚି, ବ୍ରାହ୍ମଣ ବେଶରେ ଇନ୍ଦ୍ର ପହଞ୍ଚି ଯାଇଛନ୍ତି, ପ୍ରହ୍ଲାଦ ପଚାରୁଛନ୍ତି କାହିଁକି ଆସିଛ, କ'ଣ ନବ? ପ୍ରହ୍ଲାଦ କ'ଣ କହିଛନ୍ତି? ମନା କରିନାହାନ୍ତି। ପ୍ରହ୍ଲାଦ ଦେଖୁଛନ୍ତି କ'ଣ କହିବେ ଇନ୍ଦ୍ରଦେବ। ଇନ୍ଦ୍ରଦେବ ଛଦ୍ମବେଶରେ ଆସି କହୁଛନ୍ତି, ମୋତେ ସେଇ ଶିଳା ଠାକୁରଙ୍କ ଘରେ ଥିବା ସେଇ ଶାଳଗ୍ରାମ, ଯେଉଁ ଶାଳଗ୍ରାମକୁ ତୁମେ ପୂଜା କରିକି ଆସିଲ, ସେଇ ଶାଳଗ୍ରାମଟି ଦରକାର। ପ୍ରହ୍ଲାଦ ମନା କଲେନି, ପ୍ରହ୍ଲାଦ ଆନନ୍ଦର ସହିତ ସେ ଶାଳଗ୍ରାମଟିକୁ ଧରିଲେ ଏବଂ ଆନନ୍ଦରେ ଦେଇଦେଲେ, କହିଲେ ତୁମେ ନେଇଯାଅ। କାହିଁକି ନା, ସେ ଜାଣିଥିଲେ ନା, ମୋ ପ୍ରଭୁ ମୋ ଜଗତର ନାଥ ଜଗନ୍ନାଥ ହୁଅନ୍ତୁ କିମ୍ବା ମୋର କୃଷ୍ଣ ହୁଅନ୍ତୁ ରାମ ହୁଅନ୍ତୁ, ଇଏ କୌଣସି ମୂର୍ତ୍ତି ଭିତରେ ସୀମିତ ନାହାନ୍ତି, ଇଏ କୌଣସି ପଥର ଭିତରେ ସୀମିତ ନାହାନ୍ତି, ଇଏ ସର୍ବବ୍ୟାପକ ଅନନ୍ତ, ଯିଏ ହେଉଛନ୍ତି ଶିଶୁ ଅନନ୍ତ। ଆପଣମାନେ ଜାଣିଥିବେ ଜଗତସିଂହପୁର ଜିଲ୍ଲା ତିର୍ତୋଲ ଅରିଲୋ ଶିଶୁ ଅନନ୍ତ ଆଶ୍ରମ, ଆପଣମାନେ ଯେଉଁମାନେ ଚାହିଁବେ ଯାଇପାରିବେ। ସେ ଜାଗାରେ ଉଇଉଙ୍କା ଭିତରେ ମଧ୍ୟ ଆବିର୍ଭାବ ହେଉଛନ୍ତି। କେମିତି? କାରଣ ସିଏ ହେଉଛନ୍ତି ସର୍ବବ୍ୟାପକ। ଆମେ ମୂର୍ତ୍ତିକି ପୂଜା କରୁନା, ଆମେ ମୂର୍ତ୍ତିକି ପୂଜା କରୁନୁ, ଆମେ ମୂର୍ତ୍ତି ମାଧ୍ୟମରେ ତାଙ୍କୁ ପୂଜା କରୁଛୁ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ସଭ୍ୟତା, ଇଏ ହେଉଛି ଆମର ପରମ୍ପରା। ମୋର ପ୍ରତିଟି ଯୁବପିଢ଼ିମାନେ ଏ କଥାକୁ ଭଲ ଭାବରେ ମନେ ରଖିବେ। ତେଣୁକରି ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆମେ କିଭଳି ଆଗାମୀ ଯୁବପିଢ଼ିମାନଙ୍କୁ, ଆଗାମୀ ସମାଜକୁ କିଭଳି ଆମ ସନାତନ ଧର୍ମକୁ ଆଗେଇ ନେଇଯିବା, ଏବଂ ସୃଷ୍ଟି ଧର୍ମକୁ କେମିତି ପାଳନ କରିବା, ମାନବ ଧର୍ମକୁ କେମିତି ପାଳନ କରିବା, ସେଥିପ୍ରତି ଶତପ୍ରଚେଷ୍ଟା ଜାରି ରଖିବା। ତେଣୁକରି ଇଏ ହେଉଛି ଯୁବକମାନଙ୍କର ଏକ ସଂସ୍କାର, ଯୁବ ସଂସ୍କାର। ତେଣୁକରି ସେତେବେଳେ ଇଏ ସବୁ ସଫଳ ହେବ, ଯେତେବେଳେ ଆମେ ଭାବରେ ଟିକେ ଭାଗବତ ପଢ଼ିବା ପ୍ରତିଦିନ, ଏବଂ ଭାବରେ ଆମେ ଟିକେ ଭାଗବତ ଶ୍ରବଣ କରିବା। ତାପରେ ଆମେ ଆନନ୍ଦରେ ଗାଇ ଉଠିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା।